ଦେଖନ୍ତୁ ଦୁଇଟା ଦୁଇଟା ଜିନିଷ ହେଉଛି ସେଥିରେ ମଣିଷ ଜୀବନ ଅତି ମୂଲ୍ୟବାନ ପରମ୍ପରା ମଧ୍ୟ ଆମେ ଛାଡ଼ିପାରିବା ନାହିଁ ଇଏ ସତ କିନ୍ତୁ ଜୀବନ ଥିଲେ ତ ପରମ୍ପରା ରକ୍ଷା କରିବା ବହୁତ ବିଶେଷଜ୍ଞଙ୍କର ମତ ଡାକ୍ତରଙ୍କର ମତ ଇଏ ସମସ୍ତଙ୍କର ପରାମର୍ଶ ନେଇ ଯେଉଁ ପରାମର୍ଶରେ ଚାଲିବା କଥା କରୋନା ସମୟରେ ମୁଁ ସେଥିରେ ସହମତି ହୁଏ କି ନ ହୁଏ ସରକାରଙ୍କ ନିୟମ ମାନି ଚାଲିବା ଉଚିତ ଏଭଳି ଲୋକ ଅଛନ୍ତି ମାସ୍କ ମଧ୍ୟ ପିନ୍ଧିବା ପାଇଁ ବିରୋଧ କରୁଛନ୍ତି କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ସାରା ପୃଥିବୀର ଅଧିକାଂଶ ଲୋକ ମାସ୍କ ପିନ୍ଧିବା ହାତ ଧୋଇବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏଇଟା ପାଳନ କରୁଛ ନା ନାହିଁ ସେ ସେ ଠିକ୍ ହଉ କି ଭୁଲ ହଉ ଆମେ ପାଳନ କରି ଯଦି ଆମର ଜୀବନ ରକ୍ଷା କରିପାରିବା ନାହିଁ ସେ ତ ଭିନ୍ନ କଥା କିନ୍ତୁ ପାଳନ କରିବା ନାହିଁ ଆଉ ଜୀବନ ରକ୍ଷା ବି ହେବ ନାହିଁ ତାର ଅର୍ଥ କ'ଣ ହେବ ଅତଃ ମୋର ଅନୁରୋଧ ସମସ୍ତଙ୍କୁ ଆମେ ଆମର ପ୍ରତିବାଦ କରିବା ଆମର ବକ୍ତବ୍ୟ ଦେବା ସରକାରଙ୍କୁ ଅନୁରୋଧ କରିବା ଶେଷରେ ନିୟମ ଯାହା ହେବ ଏପରିକି ହାଇକୋର୍ଟ ମଧ୍ୟ ତାର ବକ୍ତବ୍ୟ ଦେଇସାରିଲେଣି ତାକୁ ମାନି ଚଳିଲେ ମନରେ ଟିକେ କଷ୍ଟ ହୋଇପାରେ କିନ୍ତୁ ସେ ଭଗବାନ ସବୁ ବୁଝୁଥିବେ ଦେଖେଇ ହେଇ କିଛି କହିବାର ଆବଶ୍ୟକତା ନାହିଁ ମୁଁ ମୋର ଘର ଭିତରେ ରହି ମଧ୍ୟ ଭଗବାନଙ୍କୁ ଯଦି ପୂଜା କରିବି ଭଗବାନ ଯଦି ଥିବେ ମୋ କଥା ଶୁଣିବେ ଆଉ ଯଦି ଭଗବାନ ନାହାନ୍ତି ବୋଲି କିଛି ଲୋକ ଯେଉଁ କହୁଛନ୍ତି ସେ ଯାଇକରି ପୁରା ଦଣ୍ଡସ୍ରାମ ପ୍ରଣାମ ମନ୍ଦିର ଭିତରେ କଲେ ବି ହାତ ଉଠେଇଲେ ବି କିଛି ଲାଭ ନାହିଁ।